ଆପଣ ଏମିତି ଲୋକଙ୍କୁ ନୋଟିସ୍ କରିଛନ୍ତି କି ଆପଣଙ୍କୁ ଫାଲତୁରେ ନଫରତ କରୁଥିବେ, ଫାଲତୁରେ କମ୍ପିଟିସନ୍ କରୁଥିବେ, ଫାଲତୁରେ ଆପଣଙ୍କ ଠାରୁ ଇନସିକ୍ୟୁର ଫିଲ୍ କରୁଥିବେ, ଆଉ ଫାଲତୁରେ ଜେଲସି ବି କରୁଥିବେ। ଆଉ ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କଲେ ବା କଲେ ତାଙ୍କୁ ସେଇଠି ନେଗେଟିଭିଟିଟା ଦେଖାଯିବ, ସେ ନେଗେଟିଭିଟିଟାକୁ ଫାଇଣ୍ଡ ଆଉଟ୍ କରିଦେବେ, ପଜିଟିଭ ତାଙ୍କୁ ଦେଖାଯିବ ନାହିଁ। ଏମିତି କାହିଁକି ହୁଏ କୁହନ୍ତୁ ନା? କାହିଁକି ନା ଯାହା ଆପଣଙ୍କ ପାଖରେ ଅଛି ତାହା ତାଙ୍କ ପାଖରେ ନଥାଏ, ଯୋଉଟା କି ଖୁସି। ଆପଣ ସବୁବେଳେ ଖୁସିରେ ରହିଲେ ସେମାନଙ୍କୁ ବରଦାସ୍ତ ହେଇପାରେନି, ସେମାନେ ରାତିରେ ଶୋଇପାରନ୍ତି ନାହିଁ। ଆରେ ଇଏ କେମିତି ଏତେ ଖୁସିରେ ରହୁଛି, ସେଥିପାଇଁ ସେ ତା ବିରୁଦ୍ଧରେ ଟିକେ ଚୁଗୁଲି କରିବା ଆରମ୍ଭ କରିଦିଅନ୍ତି। ସାଙ୍ଗମାନେ ଠିକ୍ କହିଲେ କି ନାହିଁ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଖୁସିରେ ରହିବେ, ଭଲରେ ରହିବେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ଫଲୋ କରିବେ, ଆଉ କମେଣ୍ଟ ନିଶ୍ଚୟ କରିବେ। ରହିଲି, ପୁଣି ଏକ ଦେଖାହବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।